ଶୀତ ବଢ଼ିଲାଣି ତାତି, ଫେବୃଆରୀ ଆରମ୍ଭରୁ କଲବଲ କଲାଣି ଖରା, ମାଘ ମାସରେ ଜାଡ଼ ବଦଳରେ ଉପର ମହାପାରଦ। ମାଘରେ ବାଘ ଭଳି ଖରା, ଉପକୂଳରୁ ଆଭ୍ୟନ୍ତର ସବୁଠି ପ୍ରବଳ ଗରମରେ କଲବଲ ହେଲେଣି ରାଜ୍ୟବାସୀ। ଦିନ ସମୟରେ ବାୟୁମଣ୍ଡଳ ଶୁଷ୍କ ରହୁଥିବା ବେଳେ ରାତିରେ ସମୁଦ୍ରରୁ ବାୟୁ ପ୍ରବାହିତ ହେଉଛି, ଫଳରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଫେବୃଆରୀରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଛି। ଏହିପରି ତାପମାତ୍ରା ଆସନ୍ତା 3 ଦିନ ଯାଏଁ ଜାରି ରହିବ। ଆସନ୍ତା 9 ଓ 10 ତାରିଖରୁ ଗରମ କମିବା ସହ ପାଗ ବଦଳିବା ସମ୍ଭାବନା ଅଛି। ତେବେ 10, 11, 12 ତାରିଖରେ ଉତ୍ତର, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 10 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜରେ ହାଲୁକା ବର୍ଷା ସମ୍ଭାବନା ଥିବାବେଳେ 11ରେ ବର୍ଷା ପରିମାଣ ବଢ଼ିପାରେ। ଖାସ୍ କରି ଦେବଗଡ଼, ସୁନ୍ଦରଗଡ଼, ବୌଦ୍ଧ, ବଲାଙ୍ଗୀର, ସୋନପୁରରେ ଅଧିକ ବର୍ଷାର ସମ୍ଭାବନା। ଓଭରଅଲ୍ ଓଡ଼ିଶା କି ବାତ କରେ ତୋ ଯୋ ମିନିମମ୍ ତାପମାନ ଅଭି ଆପ୍ରିସିଏବଲି ଅବଭ୍ ନର୍ମାଲ ଚାଲ ରହେ, ସାମାନ୍ୟ ସେ କାଫି ଉପର ଚାଲ ରହେ ହୈଁ। ଫିଲହାଲ ଓଡ଼ିଶା କେ କୋଇ ବି ସିଗ୍ନାଲ ୱେଦର ସିଷ୍ଟମ ନହିଁ ହୈ ଅଗଲେ 3 ଦିନ ତକ। ଇସ ୱଜହ ସେ ଅଗଲେ 3 ଦିନ ଜାନି 9 ତାରିଖ ତକ ସୁଖା ୱେଦର ରହନେ କି ସମ୍ଭାବନା ହୈ। ଉସକେ ବାଦ 10 ତାରିଖ କୋ ଧୁଆଁପାଡ଼ା, ବାରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଇନ ଡିଷ୍ଟ୍ରିକ୍ଟ ମେ 1-2 ସ୍ଥାନ ପେ ହଲକି ବର୍ଷା ହୋନେ କି ସମ୍ଭାବନା ହୈ। ଇସମେ 11 ତାରିଖ କୋ ଭି ବାରଗଡ଼, ସୋନପୁର, ବୌଦ୍ଧ, अनुगुल, ढेंका, जाजपुर, संबलपुर, देवगढ़, केवंझर, सुंदरगढ़, झारसुगुड़ा, मयूरभंज, बालासोर, भद्रक इन डिस्ट्रिक्ट में लाइट रेनफॉल होने की संभावना है। आइसोलेटेड प्लेसेस पे 12 तारीख को कंधमाल, भुवन, नयागढ़, अनुगुल, ढेंका, कटक, खुर्दा, जाजपुर, केंद्रपाड़ा और भद्रक डिस्ट्रिक्ट में लाइट रेनफॉल होने की संभावना है। प्रशांत महासागर रे एलनिनो रो प्रभाव जोगु शुष्क वायु प्रवाहित होउछि, तापमात्रा बढ़ुछि। ମାଘ ମାସରେ ବା ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଏଭଳି ଖରା ଓ ଗରମ ଅନୁଭୂତ ହେବା ଅସ୍ୱାଭାବିକ କୁହାଯାଉଥିବା ବେଳେ ସ୍ଥାନୀୟ ଜଳବାୟୁରେ ପରିବର୍ତ୍ତନ ଏହାର କାରଣ ବୋଲି ମତ ରଖିଛନ୍ତି ପାଣିପାଗ ବିଶେଷଜ୍ଞ। ମଙ୍ଗଳବାର ରାଜ୍ୟର 13 ସହରରେ ସର୍ବାଧିକ ତାପମାତ୍ରା 33 ଡିଗ୍ରୀ ଉପରେ ରହିଥିବା ବେଳେ ପାରଳାଖେମୁଣ୍ଡି, ଭବାନୀପାଟଣାରେ ଦିନର ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ରହିଛି। ସେଭଳି ଟିଟିଲାଗଡ଼, ମାଲକାନଗିରିରେ ତାପମାତ୍ରା 34.5 ଛୁଇଁଥିବା ବେଳେ ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ରେକର୍ଡ। ସେପଟେ ଆଗାମୀ 2 ଦିନ ଯାଏଁ କୁହୁଡ଼ି ପାଇଁ କିଛି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ ବିଭାଗ। ଏ ଅକେଜନାଲି 2-3 ଦିନ ପାଇଁ ଟେମ୍ପରେଚର୍ ବଢ଼େ, କାରଣ ଯଦି ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ହାୱା ପବନ, ଯେଉଁ ପବନ ଆସୁଛି, ଯଦି କୌଣସି କାରଣରୁ ବନ୍ଦ ହୋଇଗଲା କିମ୍ବା ଜଳୀୟ ବାଷ୍ପ ଆସିବା ବଙ୍ଗୋପସାଗରରୁ କୌଣସି କାରଣରୁ କଟକ ହୋଇଗଲା, ଆଉ ଏହି ସମୟରେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ରହୁଛି ଆଉ ଆକାଶ ଯଦି ମେଘମୁକ୍ତ ରହୁଛି, ତାହେଲେ ଆପଣଙ୍କର ଟେମ୍ପରେଚର୍ ବଢ଼ିବା ପାଇଁ ଫେଭରେବୁଲ୍ ରହୁଛି। ଏ ବର୍ଷ ସେହି ପ୍ରକାର କଣ୍ଡିସନ୍ ଥିଲା ଯାହାଫଳରେ କି ଟେମ୍ପରେଚର୍ ବଢ଼ିଛି, କିନ୍ତୁ ଏ 2-3 ଦିନ ପରେ ଗ୍ରାଜୁଆଲି ଟେମ୍ପରେଚର୍ ଏହି ପ୍ରକାର ରହିବ ବା ବରଂ 1-2 ଡିଗ୍ରୀ କମ୍ ରହିବ। ଏଣିକି ଫେବୃଆରୀ ପ୍ରଥମ ସପ୍ତାହରେ ରାଜ୍ୟରେ ଅସ୍ୱାଭାବିକ ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଆଗକୁ ବୈଶାଖ ଜ୍ୟେଷ୍ଠରେ ସାଂଘାତିକ ଗରମ ହେବା ଆଶଙ୍କା ରହୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ଓ ଦୀପକଙ୍କ ସହ ବିଶ୍ୱନାଥ ବିଶୋଇ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।